ମୋ ନାଁ ହିମାଂଶୁ ଶେଖର ବରାଳ। ମୁଁ ପଞ୍ଚର ସେବା ସମବାୟ ସମିତିର ସଭାପତି ଅଛି। ରବି ଋତୁରେ ଆମର ଯୋଉ ଅନଲାଇନ କରିଥିଲେ ଚାଷୀମାନେ, ଆମର 6000 କୁଇଣ୍ଟାଲ ରିକ୍ୱାରମେଣ୍ଟ ଥିଲା। ଆମ 6000 କୁଇଣ୍ଟାଲରୁ ଆମକୁ ଟାର୍ଗେଟ ସିଏସ୍ଓ ଦେଇପାରିଲେ ନାହିଁ। ଆଜି ଦେବେ, କାଲି ଦେବେ କହିକି ସମୁଦାୟ 4700 କୁଇଣ୍ଟାଲ ଟାର୍ଗେଟ ଦେଇଛନ୍ତି। ଆଉ 1500 କୁଇଣ୍ଟାଲ ଟାର୍ଗେଟ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ବି ଦେଇପାରୁନାହାନ୍ତି। ମଝିରେ ମୁଁ ଆସିକି ତାଙ୍କୁ ଅଭିଯୋଗ ଜଣେଇଥିଲି, ସାର୍, ଆମକୁ ଟାର୍ଗେଟ ଦିଅନ୍ତୁ, ଟାର୍ଗେଟ ଦିଅନ୍ତୁ। ହଁ ଦେବା, ହଁ ଦେବା କହି ସିଏସ୍ଓ ଆମକୁ ଟାର୍ଗେଟ ଦେଇପାରିଲେ ନାହିଁ ଏପର୍ଯ୍ୟନ୍ତ। ଆଜି ରାତିରେ, ରାତି 12ଟା ପରେ ସବୁ ଚାଷୀଙ୍କର, ଯୋଉ 40 ଜଣ ଚାଷୀ ଅଛନ୍ତି, ସେ 40 ଜଣ ଚାଷୀଙ୍କର ଆଜି ଅନଲାଇନରୁ କଟିଯିବ ନା କାଲି ସକାଳୁ ସେମାନେ ସୋସାଇଟି ଦୁଆର ମୁହଁରେ ଆତ୍ମାହୁତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖୁଛୁ ଯେ ଯେତେବେଳେ ବବି ଦାସ ବି ରାଜନୀତି ଥିଲେ, ଓଡ଼ିଶା ରାଜନୀତିରେ ପ୍ରଣବ ପ୍ରକାଶ ଦାସ ଥିଲେ, ସେତେବେଳେ ଚାଷୀ କୋଉଦିନ ହଇରାଣ ପଡୁନାହାନ୍ତି। ଆମେ କୋଉଦିନ ସିଏସ୍ ଅଫିସ ଆସିନଥିଲୁ। ଯେତେ ହଜାର କୁଇଣ୍ଟାଲ ଟାର୍ଗେଟ ଚାହିଁଛୁ, କୋଡ଼ିଏ 7000 କୁଇଣ୍ଟାଲ ଟାର୍ଗେଟ ପାଇଛି। ପନ୍ତର ସୋସାଇଟି ବି ଜଣେ ଚାଷୀ ଆଜି ପର୍ଯ୍ୟନ୍ତ ବଳି ପଡୁନାହାନ୍ତି। ଏବେ ଯୋଉ ସରକାରରେ ଆପଣ ଚାଷୀ କଣ, ଚାଷୀ କାନ୍ଦୁଛି ଗୋଟେ ଟାର୍ଗେଟ ଧାନ, ଉଚିତ ମୂଲ୍ୟରେ ଧାନ ଠିକ ସେ ଦେଇପାରୁନାହିଁ। ସେଥିପାଇଁ ଆମେ ଆଜି ଅଭିଯୋଗ ଜଣାଇବା ପାଇଁ ଆସିଥିଲୁ। ଆମକୁ ଅଭିଯୋଗ ବଦଳରେ ଆମକୁ ଅଟ୍ଟହାସ୍ୟ କରାଯାଉଛି ନା, ତମକୁ ଟାର୍ଗେଟ ଦିଆଯାଇ ପାରିବନି, ତମେ ଯାହା କରୁଛ କର, ଆମେ ତମକୁ ଟାର୍ଗେଟ ଦେଇପାରିବୁନୁ। ଆଜି ଯଦି ଆଜ୍ଞା ଟାର୍ଗେଟ ନ ଦିଆଯାଏ, ତାହେଲେ ଚାଷୀ ଆଜି ଆତ୍ମାହୁତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ବରଂ ସେ ଚାଷୀଙ୍କ ସାଙ୍ଗରେ ଆତ୍ମହତ୍ୟା କରିବା ପାଇଁ ବି ପ୍ରତିଶ୍ରୁତିବଦ୍ଧ।